କିଏ ମୋର ଖରାପ ଚିନ୍ତା କରୁ ସେଇଟା ତାହାର କର୍ମ, କିନ୍ତୁ ମୁଁ କାହାର ଅମଙ୍ଗଳ ଚିନ୍ତା କରିବିନି, ତାହା ମୋର ଧର୍ମ। ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର। ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗର୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଗୁରୁବାର, ଯେନ୍ତା ବାବାଙ୍କ ଦିନ ସମସ୍ତେ ଜାଣିଛନ୍, ଆଉ ଦେଖୁ ଦେଖୁ ଦିନ ପଳେଇ ଆସୁଛେ ନାଇଁ। ଆଉ 31 ତାରିଖ ବି ଆଜି ଲାଷ୍ଟ, ଡିସେମ୍ବର ଲାଷ୍ଟ। ଆଜି କାଲିଠାନ ନୂଆ ବର୍ଷ ଷ୍ଟାର୍ଟ। ଆଉ ଆପଣମାନେ କିଏ କାଣା କେନ୍ତା କାଣା ସବୁ ନ୍ୟୁ ଇୟର୍ ମନଉଛନ୍, ଲାଷ୍ଟ ଡେ କେନ୍ତା ମନଉଛନ୍, ସିଓର ମୋତେ କମେଣ୍ଟରେ ଜଣାବେ, ମୋତେ ଖୁସି ଲାଗ୍ବା। ଆଉ ଆଜି ବାଲ ଟିକେ ଏଇଟା ଶ୍ୟାମ୍ପୁ କରିଛେଁ, ଇଏ କରିବି, ରଖିଛେ, ଦେଖେଇ ଦେଉଛେ, ସୁଖାମା ଏବେ ବାଳକେ ସୁଖାମା, ନିହା ସୁଖିଆ। ମୁଇଁ ପହିଲା ଆପଣଙ୍କ ସାଙ୍ଗେ କଥା ହେଇଦେସି, ଭାବିଲି ପହିଲା କଥା ହେଇ ଦେସି, ଆଉ ତାପରେ ବାଳକେ ଟିକେ ଶୁଖେଇ ଦେମା। ବାଳ ପୁରା ଓଦାଟା ଏବେ ବୋଲେ ଶୁଖିଗଲାନ, ଓଲ ସୁଖା ଦେଇଥିଲି, ଟାବେଲ ପାଇଁ ଦେଇଥିଲି। ଆଉ ବହୁତଟେ ଇଆଡ଼ୁ ସିଆଡ଼ୁ କମେଣ୍ଟ ବି ଆସୁଛେ, ଯେନ୍ଟାକି ମୋତେ ଲାଗୁଛେ ଜଣେ ନା ଅଲଗା ଅଲଗା ଆଇଡ଼ିରୁ ଜଣେ କମେଣ୍ଟ କରୁଛନ୍, ଯାହା ତାହା ମୁଇଁ ଯେନ୍ତା ଅଛେ ମୁଇଁ ହେନ୍ତା ସାମ୍ନାକେ ଆସିଛେ, ଯିଏ ଯାହା ଭାବିଲା। ମୋତେ ବହୁତ ଲୋକ ମୋର ମୋଟାପାରେ ବି ମୋତେ ବହୁତ ଲୋକ ସ୍ୱୀକାର କରିଛନ୍, ଆଉ ବହୁତ ଲୋକ ଭଲ ଭଲ କମେଣ୍ଟ ବି ଦେଉଛନ୍, ଆଉ ମୋତେ ଭଲ ବି ପାଉଛନ୍, ଏଥି ମୋତେ ସ୍ୱୀକାର କରିପାରୁଛନ୍। କେତେ ଜଣଙ୍କୁ ତକଲିଫ ହେଇପାରେ, ଆଉ କେଡ଼େ କେଡ଼େ ୟୁଟ୍ୟୁବରମାନଙ୍କୁ ତ କେତେ କେତେ କମେଣ୍ଟ ଅଛ, ମୁଇଁ ତ ମାତ୍ର ଗୋଟେ ଛୋଟିଆ ୟୁଟ୍ୟୁବରଟେ ଯେନ୍ଟାକି ଷ୍ଟାର୍ଟିଂ କରିଛେ ଏବେ। ଆପଣମାନଙ୍କୁ ଆପଣମାନଙ୍କର ଲାଗି ଖୁସି ଦେଇପାରିବି, ଆଉ ମୁଇଁ ବି ନିଜେ ଖୁସି ହେଇପାରିବି ଆପଣମାନଙ୍କ କମେଣ୍ଟ ପଢ଼ିକିନା ବୋଲି। ବୁଝିପାରୁଥିବେ ମୁଇଁ କାଣା କହିବା ଲାଗି ଚାହୁଁଛେ, ଯେ ଆଉ ଗୋଟେ ଗୋଟେ ଜଣ ଜଣଙ୍କର ଥିରେ ତ ଯିଏ କାଣା କହିଲେ ତ ଅସୁବିଧା କିଛି ନାଇଁ ନ, ଛାଡ଼ୁ, ଇଗ୍ନୋର କର୍ମା। ଆପଣମାନେ ମୋତେ ବୁଝେଇଛନ୍ ବି, ବହୁତ ଜଣ ବୁଝେଇଛନ୍ ବି, ହେଥିର୍ଲାଗି ଏତ୍କି ଖରାପ ଲାଗ୍ସି ଯେ ହେଇ ଗୋଟେ ୱାର୍ଡ଼ଟା ଅଲଗା ଅଲଗା ଆଇଡ଼ିରୁ ଆସୁଛେ, ଗୋଟେ ବ୍ଲକ୍ କରିବେ ବୋଲେ ଆଉ ଗୋଟେ, ଆଉ ଗୋଟେ ବ୍ଲକ୍ କଲେ ଆଉ ଗୋଟେ, ହେଟା ଖାଲି ଖରାପ ଲାଗ୍ସି, ନହେଲେ ଅଲଗା କିଛି କଥା ନୁହେଁ। ଛାଡ଼ୁନ୍, ଆଜି ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ, ଆଉ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ହେବା, କାଁ ଯେକି ଆଜି ବି କାମ ହେବା ଟିକେ ଉପରେ। ଆଉ ଉପରର ବାଥରୁମ୍ରେ, ତଳର ବାଥରୁମ୍ରେ ମାର ଲାଗି ଯେନ୍ ଆମର କୁମର ଲଗାଲା, ସେନ ପ୍ଲେଟ୍ ମାନେ ଟିକେ ବସାବାର ଅଛେ, କହୁନ୍ ତ ମାର୍ବଲ୍ ପ୍ଲେଟ୍ ମାନେ ଖାଲି ବସାବାର ଅଛେ, ଆସିଲେ ନ ମାର୍ବଲ୍ ବାଲା। ଆଉ ଏଇଟା ମୁଁ ହେଥିଲି ରୁମ୍ ଭିତରେ କବାଟ ଦେଇକିରି କଥା ହେଉଛେ ଆପଣଙ୍କ ସାଙ୍ଗେ। ଆଉ ରାତିରେ କାଣା କର୍ମା କାଣା ନାଇଁ କିଛି ନିହା ଭାବୁଁ, ଫଟକା ମାନେ ଥିଲା ଦିଆଲି ବଲଟା ରଖା ହେଇଥିଲା, ବୋଲେ ଦିଆଲି ବଲ କି ତାର ଆଘରଟା ବୋଧେ କେଭରଟା ମୁଁ ନେଇ ଜାଣି ରଖା ହେଇଛି ସେ ଫଟକା ମାନେ। ଦିଆଲି ତ ଆମର ଏଥର ନାଇଁ ଇଏ କରି ନା, କାଣା କି ଦୀପ ତ ପାନେ ଚାଲି ସୋଚ, ଆମେ ଡେକୋରେସନ୍ କରିକିରି ସେଲିବ୍ରେସନ୍କେ ପୂଜାପାଠ କିଛି ନାହିଁ, ବୋଲେ ସେ ଫଟକା ମାନେ ସେ ଛୁଆମାନେ ଆଉ ମାନବେ କେଁ, କେନ ବୋଧେ କେବେ କିଣିକି ରଖିଛନ୍, ଆଉ ସେଟାକେ ଆମେ ୟୁଜ୍ କର୍ମା ଆଜି ଫଟାବାର୍କେ। ବହୁତଟେ ଅଛେ ତାହେଲେ ବୋଧେ କେତେଟା ଛୁଆମାନେ ଆଉ ମାନବେ କେଁ, ନାଇଁ ମାନନ୍ ନା, ଫଟକା ପାଇଁ ଫଟାମୁ ଫଟାମୁ ହେଉଛନ୍, ଦେଖୁଁ ରାତିର ଦେଖିକିନା ଫଟାମା ଛୁଆମାନେ, ଆଉ ଛୋଟ ଘରେ ସେଖଣ୍ଡ ଘରେ ମିଶିକିରି ଫଟାବେ। ଆଉ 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 କେତେ ଥର କହିଲି ନ ବୋଲି କହିବେ ନା, ଆପଣମାନେ ବି ବୋର୍ ହେଇଯିବେ ମୋର କଥାମାନେ ଶୁଣିକିନା। ମୋତେ ଟିକେ କେନ୍ଟା ଟିକେ ବୋଲେ ଟିକେ ଖରାପ ଲାଗ୍ଲା, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦେସି ଏ ଜିନିଷ୍ଟା। ଯିଏ ଯାହା କହୁ, ମୋଟା କହୁ, ଏଲିଫେଣ୍ଟ କହୁ, ହାତୀ କହୁ, ଯିଏ ଯାହା କହୁ ଯେ କହୁ, ମୋତେ କିଛି ଫରକ ନାଇଁନ, କିନ୍ତୁ ମୁଇଁ ଷ୍ଟାର୍ଟ କରିଛେ ମାନେ କର୍ମି, ମୁଇଁ ଭାବୁଛେ ହେଟା। ଆପଣମାନଙ୍କର ରାୟ କାଣା ମୋତେ କହିବେ, ଠିକ୍ ଅଛେ। ଆଉ ସକାଳୁ ଚଣା, ସିଝା ଚଣା କରିଥିଲା, ସେ ଚଣା ଖାଇଲି ନ, ଆଉ ଲାଲ ଚଣା ନାଇଁ ସିଝାଟା ହେଇଟା, ଆଉ ତରକାରୀ ଲାଗି ରେଡ଼ି ରୁଡ଼ା କରାହେଲା ନ, ସବୁ ପନିପରିବା ବି କଟା ହେଲା, ଶାଗ ଟିକେ ଖାଲି ବାଛବା ଅଛେ, ବାଲ ଟିକେ ଶୁଖେଇକିନା ଚୁଟି ପାଣି ଦେବି, ଆଉ ଯିବି କାଁ ଯାଇକି ଝଡ଼ବା ନହେଲେ। ହେଥିର୍ ଲାଗି ମୋର ବାଳ ବହୁତ ଲମ୍ବା ଥିଲା, କାଟି କାଟିକିରି କାଟି କାଟିକିରି କେତେ ଛୋଟ କରିଦେଲି ନ, ଦେଖ ଠିକ୍ ଅଛେ। ଫେର୍ ଆପଣଙ୍କ ସାଙ୍ଗେ କଥା ହେଉଛେ, କେତେଟା ପିକ୍ ଉଠେଇଥିଲି ମୁଇଁ ଦେଖୁନ୍, ତାପରେ ବାଲ୍କେ ଶୁଖଉଛେ, ଏଇଟା ପଜାଳଟା ଟିକେ ଟିକେ ରହିଗଲା ଭେ, ସ୍ୱାତିକେ ପଛକା ଡାକିଲି ଶୁଖେଇଦେଲା, ଯେନ୍ଟା ମୁଇଁ ପାରୁଛେ ସେ କାଣା କରୁଥିଲା ତ, ଏଥିଲାଗି ମୁଇଁ ଶୁଖେଇ ପକଉଛେ ଏଇଟା ବାଳକେ। ଦେଖୁନ୍ ଛୋଟ ଉତରୁଛେ ଉପରୁ, ଆଇବା ଏଇଟା ମୋତେ ଦିଅ, ମୁଇଁ ବି ହେୟାର ଷ୍ଟାଇଲ୍ କରିବି ବୋଲବା, କେନ୍ତା ବାଲ୍ କାଟିଛେ ଦେଖୁନ୍, ଏଇଟା ମୋତେ ଘିଚୁଛେ ଦେଖୁନ୍, ଏଇଟା କହୁଛେ ମୁଇଁ ବି, ମୋତେ ବି ଦିଅନ୍, ମୁଇଁ ବି ବାଲ୍ ସେଟ୍ କରିବି, ଆଉ ଚୁଟି କରୁଛେ, ତାର ବାଲ୍ ଦେଖୁନ୍ କେନ୍ତା କାଟିଛେ ଯେ, ମୁଇଁ ତାକେ ଗାଲ ଲାଗୁଥିଲି। ଆଜି ବି ଘରେ କାମ ହେଉଛେ, ଯେନ୍ତା ମୁଇଁ କହୁଥିଲି ଆମର ଇ ଆଉ ଗୋଟେ ଯେନ୍ ୟାଡ଼ର ବାଥରୁମ୍ ଥି,
ଆମେ ଗିଜର୍ ମେସିନ୍ ନାଇଁ ଲାଗିଥାଇ ତ ବୋଲେ ଅଲଗା ବାଥରୁମ୍ରୁ ଆଣିଲା ବୋଲେ ବହୁତ ଇଏ ହେଉଥିଲା। ଇଲେକ୍ଟ୍ରି ବାଲା ଆସିଛେ, ସମସ୍ତେ ଆସିଛନ୍ ଏଇଟା। ଆଉ ଏଇଟା ମୁଁ ସବୁ ସକାଳୁ ସକାଳୁ ଅଛି, ରାତିକାଲି ବହୁତ ଡେରି ହେଇଗଲା। ଆଉ ରେସିପି ବି କିଛି ଆପଣଙ୍କୁ ଭଲସେ ମୁଁ ଦେଖେଇ ନାଇପାରିଲି। ଆଜି ଭାତ, ମୂଳା ଖଟା, ଡାଲି ଆଉ ବିନ୍ସ ଭଜା ହେଇଥିଲା। ଆଉ ରାତିରେ ମେଥି ପରଟା କରାହେଇଥିଲା। ଦେଖୁନ୍, ମେଥି ଆଳୁ ଆଉ ଆମର ମେଥି ଶାଗକେ ପୁରା ଛୋଟ ଛୋଟ କରିକିରି ସେଥିରେ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ନୁଣ ସବୁ ଦେଇକିନା ମୁଁ ସ୍ପିଡ଼୍ ଦେଖେଇ ଦେଇଛେଁ। ଆଉ ସବୁକେ ଚିଟକି ଦେଇକିନା ରଖା ହେଇଥିଲା। ଆଉ ତାକେ ଗୋଲ ଗୋଲ କରିକିନା ତେଲ ଟିକେ ସୁଆଲି ସୁଲାଇକିନା ପରଟା କରାହେଇଥିଲା। ଏନ୍ତା ପରଟା ଚଣା ତରକାରୀ ହେଇଥିଲା ଆଉ ଛୁଆମାନଙ୍କ କଲି ପନିର। ଆଉ ରାତିରେ ଏଇଟା ଦେଖୁନ୍, ପୁନ୍ ପୁନ୍ ଏଇଟା ଲିଚୁ ଲାଇଟ୍ରେ ବୋର୍ଡ଼ରେ ହ୍ୟାପି ନ୍ୟୁ ଇୟର୍ ଲେଖୁଛେ। ଆଉ ଗୋଟେ ଇ ଲାଇଟ୍ଟା ଟିକେ ଦୂରେ ଦୂରେ ଅଛି, ହେଲେ ଭଲ୍ ନାଇଁ ହେଲା। ପାଖେ ପାଖେ ଲାଇଟ୍ ଯେନ୍ ଥିସି ହେଇତି କଲେ ଆହୁରି ବଢ଼ିଆ ହେଇଥିତା। ଫେର୍ ବି ଏତିକି କୋସିସ୍ କଲା, ଉପରେ ଡେକୋରେସନ୍ ସବୁ କରାହେଇଛେ। ଦେଖୁନ୍ ଏଇଟା ମିତ ବାବୁକେ ଦେଖୁନ୍, ମିତ ବାବୁ ବି କରି ଲାଗୁଛେ ରାତିରେ। ଏଇଟା ଛୁଆମାନେ ଡେକୋରେସନ୍ କଲେ, ଉପରେ ଉପରେ ବହୁତ ଥଣ୍ଡା ଲାଗୁଥିଲା, ସେଥିଲାଗି ଆମେ ଡେରିକେ ଡେକୋରେସନ୍ କରିକି ପଳେଇ ଆସିଲେ। ଫେର୍ ପଛେକା ଉପରକେ ଗଲୁ ଆଉ ତାପରେ କେକ୍ ଫେକ୍ କାଟିଛୁଁ। ମିତ ଜିତ ରିତ ସମସ୍ତେ ଡେକୋରେସନ୍ କରବାରଥି ଲାଗିଥିଲେ, ସଜାବାର ଥି କହୁନ୍ ତ। ଦେଖୁନ୍ ଏଇଟା ସମସ୍ତେ ବେଲୁନ୍ ସଜଉଛନ୍, ଭଲ୍ ଲାଗ୍ସି ଏନ୍ତା। ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁ ଇୟର୍ ଲାଗି ଆଜି ତ 31 ତାରିଖ ସମସ୍ତେ ଜାଣିଥିବେ। ଆଉ 1 ତାରିଖ ଲାଗି କେକ୍ ଅଣା ହେଲାନ, ଦେଖୁନ୍ ଏନ ଚେୟାର୍ରେ ରଖାହେଇଛେ। ଛୁଆମାନେ ଆଉ ମାନବେ କେନେ ତ ମାନନ୍। ଆଉ ଉପରେ ବେଲୁନ୍ ଫେଲୁନ୍ ତଲେ କର୍ମା, ଇନ କର ଇନ ଏକା କାଟିଦେବ ବେଲାକେ ଗୋଟେ ବାବୁ ବୋଲଛେ, ଇନ କେତେ ହେଇ ହେଇଥି କେତେ କାଟୁଛୁଁ ବୋଲି ମନା କଲା। ଉପରକେ ଜିମା ବଲା, ଉପରେ ଫେର୍ ତାର ପପମାକେ କହିଛେ ଉପରକେ ଯାଇଛନ୍ ସେମାନେ, ବେଲୁନ୍ ଫେଲୁନ୍ ସଜାବେ, କେକ୍ ଫେକ୍ କାଟବେ 12 ବଜେ। ମାତ୍ର 9:30 ହେଇଛେ, ଦେଖୁଁ କେତେବେଳେ ତକ ମୁଇଁ ଚେତି ପାରୁଛେ ଆଉ କେତେବେଳେ ତକ ମୁଇଁ ସୁଟ୍ କରୁଛେ, ଆପଣଙ୍କୁ ସିଓର୍ ଦେଖାବି। ଦେଖୁନ୍ ଏଇଟା 12 ବଜବାର୍ ଲାଗି ଆଉ 15 ମିନିଟ୍ ଥିଲା, ଉପରକେ ଆସିଲୁ ଆମେ, କେକ୍ ବି ଅଣା ହେଲାନ। ଦେଖୁନ୍ ଏଇଟା ହ୍ୟାପି ନ୍ୟୁ ଇୟର୍ ଲେଖା ହେଇଛେ, ଆର୍ ତଲେ ଲେଖା ହେଇଛେ 2021 ପଲେଇ ହେଲା। ଦେଖୁନ୍ ଦେଖୁନ୍ ସବୁ ପଲେଇ ଆସୁଛେ, ଦେଖୁନ୍ ଛୁଆମାନେ ସବୁ ବସିଛନ୍ ଆଉ ଏନ୍ଜୟ କରୁଛନ୍। ଏନ୍ତା ସବେ କେକ୍ କାଟବାର୍ ଲାଗି ଏଇଟା ପବନ ଦେଉଥିଲା ଯେ ଯେତେ ମାଚିସ୍ ମାରିଲେ ବି ଲିଭି ଯାଉଥିଲା। ଆଉ ଏଇଟା ଲାଷ୍ଟରେ ଫେର୍ ବିଷ ମାରିଲା, ସମସ୍ତେ ପାଖେ ପାଖେ ଠିଆ ଉଠିଛୁ। ଦେଖୁନ୍ ବାପା ଦେଖ ପୁଡ଼ି ହେବ ବସି, ମିତ ଆଉ ମିତ ଆହୁରି ଦୁଇଜଣ ମିଶିକିରି କେକ୍ କାଟିଲେ। ଜିତ ବାବୁ କ୍ୟାମେରା ଧରିଥିଲା, ଜିତ ବି ଅଛେ ସାଇଡ଼୍କେ ସେନ। ଇଏ ତ ଶୁଇ ପଡ଼ିଥିଲେ ନ, ବହୁତ ଟାୟାର୍ଡ଼ ହେଇଯାଇଥିଲେ, ଜଲ୍ଦି ଶୁଇ ପଡ଼ସନ୍। ତାଙ୍କର ଯେନ୍ ଯାହା ହଉ ଯେନ୍ତା ହେଲେ ବି ଶୁଇବାରଟା ତାଙ୍କର ଆଗ ହେ, ସେ ଶୁଇବେ ହିଁ ଶୁଇବେ। ଆଉ ଏଇଟା ସମସ୍ତେ କେକ୍ ଆହୁରି ସମସ୍ତଙ୍କୁ ଗାଲେ କେକ୍ ଲଗେଇଦେବା, ଦେଖ୍ବ ହେନ୍ତା କର୍ସି ତାର ତା ଗୋଟେ ତାକେ ମଜା ଲାଗ୍ସି ହେନ୍ତା। ଦେଖୁନ୍ ସମସ୍ତେ କେକ୍ ଖୁଆଖୁଇ ହଉଛନ୍, ସ୍ୱାତି ଶେଖର ଆଉ ସମସ୍ତେ ଥିଲୁ ଉପରେ, ଖାଲି ଇଏ ନେଇଥାଇ ଉପରେ। ଆଉ ମା ତ ଦେହ ଭଲ ନା ତଲେ ଥିଲେ ସେ, ଆଉ ଇ ଖାଲି ଶୁଇ ପଡ଼ିଥିଲେ। ଜିତ ଏଇଟା ଅଛେ ସାଇଡ଼୍କେ, ଆପଣମାନଙ୍କୁ ବି ସମସ୍ତଙ୍କୁ କେକ୍ ଦେଲା, ସମସ୍ତେ ନିଅର ବନେ ପକା ନିଅର ରଖେ ଖାଇ ପକାବେ। ଦେଖୁନ୍ କେକ୍ ଲଗାବି ବୋଲି ରିତ ଏଇଟା ତାର ପୁବୁ ମାଗେ ଲାଗୁଛେ। ଆଉ ଏଇଟା ମଜା ଲାଗ୍ସି କହୁନ୍ ତ, ଛୋଟିଆ ଆମ ଘର ଫ୍ୟାମିଲି ଭିତରେ ବି ଛୋଟିଆ ଛୋଟିଆ ସେଲିବ୍ରେସନ୍ ଏନ୍ତା କରବାର୍ କଥା। ଆଉ ଛୁଆମାନଙ୍କ ବି ଛୁଆମାନଙ୍କର ଖୁସି ଗୋଟେ ସମସ୍ତଙ୍କୁ ଦେବାର କଥା। ମିତ ବାବୁ ଏଇଟା ଆପଣଙ୍କୁ ଏଇଟା କଲେ ଆମେ ଏଇଟା ହ୍ୟାପି ନ୍ୟୁ ଇୟର୍। ଦେଖୁଛନ୍ ଫଟକା ଫାଟୁଛେ, ସମସ୍ତେ କେକ୍ ଫେକ୍ ସବୁ କଟିଙ୍ଗ ସରିଲା ପରେ ଫଟକା ମାନେ ଅଣା ହେଇଥିଲା। ଆଗରୁ ଏକା ଥିଲା ନ ଦିଆଲି କଥା ମାନେ ଫଟେଇ,
এটা সবুকে ফটো উঠন আর ওটা কোন রাস্তা আর মেন রোড আর গলে আর ওটা ফটো উঠন সব মানে মানতে গেলে মানতে ফোটা মা বেলে আর ওটা নদী পাকা উঠে লাগে ফটো উঠন ঠিক আছে আজির ব্লগ আপনার কেনা লাগলা সিওর লাইক কমেন্ট সেয়ার করবাটা বিলকুল নাই বলবে আও যদি ভাল লাগলা বলে সমস্তে সেয়ার গোটে করদেবে আর যেন মানে সবসক্রাইব নাই করি সে মানে সবসক্রাইব করে নেবে বাই।